ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ଅଭିନୟ ଛାଡ଼ିଛନ୍ତି ଅଭିନେତ୍ରୀ ନିହାରିକା। ତେବେ ଗୋଟିଏ ଫିଲ୍ମରେ ସେ ନିଜର କ୍ୟାରିୟରକୁ କାହିଁକି ଶେଷ କରିଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାରିକାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଯେ ତରଙ୍ଗ ଟିଭିରେ ଗତ ଦିନମାନଙ୍କରେ ପ୍ରସାରିତ ହୋଇଥିବା କିଏ ହେବ ମୋ ହିରୋଇନରେ ସେ ୱିନର ହେବା ପରେ ତାଙ୍କୁ ମିଳିଥିଲା ଏକ ଫିଲ୍ମର ଅଫର, ଯାହାକି ରହିଥିଲା ସୁପରଷ୍ଟାର ଅମ୍ଲାନଙ୍କ ସହିତ। ତେବେ ସେହି ଫିଲ୍ମର ନାମ ରହିଥିଲା ତୁ କହିବୁ ନା ମୁଁ। ତେବେ ଏହି ଫିଲ୍ମରେ ଦର୍ଶକମାନେ ମଧ୍ୟ ତାଙ୍କୁ ଢେର ସାରା ସଫଳତା ଦେଇଥିଲେ ଆଉ ଫିଲ୍ମଟି ମଧ୍ୟ ହିଟ୍ ହୋଇଥିଲା। କିନ୍ତୁ ଗୋଟିଏ ଫିଲ୍ମରେ ହିଁ ନିଜର କ୍ୟାରିୟରକୁ ଶେଷ କରିଦେଇଥିଲେ ନିହାରିକା। ତେବେ ଏହାକୁ ନେଇ ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ଅନେକ ପ୍ରଶ୍ନ କରିଥିଲେ ମଧ୍ୟ ସେ ନେଇ କିଛି ବି ମନ୍ତବ୍ୟ ଦେଇନଥିଲେ। କିନ୍ତୁ ଏହି କିଛି ଦିନ ହେବ ଏକ ଗଣମାଧ୍ୟମର ଇଣ୍ଟରଭ୍ୟୁ ସମୟରେ ସେ କହିଥିଲେ ଏହି କଥା, ଯେଉଁ କାରଣ ପାଇଁ କି ସେ ନିଜର ଅଭିନୟ ଦୁନିଆକୁ ଛାଡ଼ି ଦେଇଛନ୍ତି ଆଉ ବର୍ତ୍ତମାନ ଜଣେ ଡାଏଟିସିଆନ୍ ହିସାବରେ ରହିଛନ୍ତି। ତେବେ ସେ ଦୁବାଇରେ ରହୁଛନ୍ତି ଓ ତାଙ୍କ ସ୍ୱାମୀ ଓ ପରିବାର ସହିତ ବେଶ ଖୁସିରେ ଅଛନ୍ତି, ତା ସହିତ ଚାକିରି କରୁଛନ୍ତି ଓ ତାଙ୍କର ନିଜସ୍ୱ ଏକ କ୍ଲିନିକ୍ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ସେ ଏହାର କାରଣ କହିଥିଲେ ଯେ ତାଙ୍କୁ ଏକ ଅଫର ଆସିଥିଲା ଆଉ ଯେଉଁ ଫିଲ୍ମର ନାମ ଥିଲା ଲଭ୍ ପାଇଁ କୁଛ ବି କରେଗା। ଏହି ଫିଲ୍ମର ନାମଟିକୁ ସେ ସିଧାସଳଖ ନ କହିଥିଲେ ବି ସେ କହିଥିଲେ ତାଙ୍କ ଜାଗାରେ ଏହି ଫିଲ୍ମରେ ବାବୁଶାନଙ୍କ ସହିତ ସୁପ୍ରିୟା ନାୟିକା ଭାବରେ କାର୍ଯ୍ୟ କରିଥିଲେ ଆଉ ପ୍ରଥମେ ତାଙ୍କୁ ନେବା ପରେ ପୁଣି ଥରେ ସୁପ୍ରିୟାଙ୍କୁ ନିଆଯାଇଥିଲା, ଯେଉଁଥିପାଇଁ କି ସେ ବେଶ ଖୁସି ଥିଲେ। ଫିଲ୍ମରେ ପୁଣି ଥରେ ତାଙ୍କୁ ଗୋଟେ ନାୟିକା ହେବାର ସୁଯୋଗ ମିଳିବ ବୋଲି, କିନ୍ତୁ ତାପରେ ତାଙ୍କର ମନ ଭାଙ୍ଗି ଯାଇଥିଲା। ଆଉ ଯେତେବେଳେ ଏହାକୁ ନେଇ ସେ ପଚାରିଥିଲେ ଯେ କାହିଁକି ମୋତେ ହଟାଗଲା, ସେତେବେଳେ ତାଙ୍କୁ କୌଣସି ବି ଉତ୍ତର ମିଳିନଥିଲା। ଆଉ ସେ କହିଥିଲେ ଯେହେତୁ ମୁଁ ଜଣେ ସ୍ୱାଭିମାନୀ ମଣିଷ, ତେଣୁକରି ଉତ୍ତର ମିଳିଲାନି ମୋତେ କାହିଁକି ହଟାଗଲା, ଏସବୁ କଥାକୁ ନେଇ ସେ ବିରକ୍ତି ହୋଇଥିଲେ। ଆଉ ସେବେଠୁ ହିଁ ସେ ଅଭିନୟ ଜଗତକୁ ଟାଟା ବାଏ ବାଏ କରିଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ସେ ବେଶ ଖୁସିରେ ଅଛନ୍ତି ତାଙ୍କ ପରିବାର ସହିତ ଓ ଜଣେ ଡାଏଟିସିଆନ୍ ହିସାବରେ ରହିଛନ୍ତି ଆଉ ନିଜେ ଡାଏଟ୍ରେ ରହିବା ସହିତ ଅନେକଙ୍କୁ ବି ସୁସ୍ଥ ଡାଏଟ୍ରେ ରହିବା ପାଇଁ ପ୍ଲାନ୍ ପ୍ରଦାନ କରୁଛନ୍ତି। ଆଶା କରୁଛୁ ସେ ବେଶ ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଜୟ ଜଗନ୍ନାଥ।